नमस्कार ओडिया एजुकेशन पॉइंट चैनल ले आपन समस्तंकु स्वागत। आज आम तृतीय श्रेणी आम भाषा आम साहित्य बहिर साहाज्यर सुफल विषयटीर अभ्यास कार्य आलोचना करिबा। तो पिलामाने सब केमिति अछ आशा करूछि समस्ते भलरे थिबो। तेबे चलो आज आम ताले कौन पढ़िबा, हाँ साहाज्यर सुफल ए विषयटीर अभ्यास कार्य आलोचना करवा। तो पिलामाने वीडियोटी को निश्चित भाव में शेष पर्यंत देख, आ जदि वीडियोटी भल लगे तबे लाइक कर देव, आईभिया नुआ नुआ वीडियो देखा पाई आम चैनल को सब्सक्राइब मध्य करि परिबो। तबे चलो वीडियोटी को आरंभ करवा। तबे देख अभ्यास कार्यर एक नंबर आस कथबार्ता हेबा। तो क प्रश्न देछि विद्यासागर केउं शहर दे जाउथिले। तो पिलामाने तुम मैंने विषयटी को पढ़िछ कि नाही भल भाव रे, जदि पढ़ी न मु तार लिंक दे दौची बुझी पार्ल। भिडियोटी को तुम प्रथम देखनी थे कि तुम्हें थोड़े तुम बहीटा को मध्य रीडिंग करि पारिब, थोड़े बहीटा को पढ़ी नियो, तापर तुम मैंने भल भाव ये प्रश्न गुड़िकर उत्तर दे पारिब, न पढ़ले केमिति देव। हौ तबे देख विद्यासागर केउ शहर दे जाउथिले ना, विद्यासागर बर्धमान शहर गोटे बजार दे जाउथिले। तापर देख ख प्रश्न बालकटी विद्यासागर को हाथ जोड़ी कौ कहला, ताले कहिला देखी बालकटी विद्यासागर को हाथ जोड़ी कौन कहला, यार उत्तर हम बालकटी विद्यासागर को हाथ जोड़ी पैसा टीए मागिला एवं ताकू पैसा टीए देले तांकर धर्म हेब, से ओ तार माँ दुहे भोकरे अछंति बोली कहिला। तापर देख ग नंबर ग प्रश्न ताले कौन कहिछि, बालक को विद्यासागर कौन पचारिले, कौन पचारिले ताले कौन कहिब ना, विद्यासागर बालकटी को चारि पैसा देले से कौन करिब बोली पचारिले। तापर घ प्रश्न कहिछि विद्यासागर पिलाटी को केते टंका देले, केते टंका देले ताले ना, विद्यासागर पिलाटी को एक टंका देले। तापर व प्रश्न पिलाटी टंकाटीए नहीं कौन कला, कहिले देखि पिलाटी टंकाटीए नहीं कौन कला, ताले पिलाटी टंकाटी रे किछि फल किणी बुली बुली बिकिला बुझि पारल। हौ तापर देख दुई नंबर क स्तंभर शब्द सह ख स्तंभर संपर्कित शब्द को जोड़ीबा। तो करे देछि चीरा करुण रोगीणा अकाल, आउ खरे देछि देखो मरुडी कना चाहाणी बालक लुह, ताले चीरा चीरा संगे कौन हम चीरा कना, तापर करुण करुण संगे करुण चाहाणी, तापर देख रोगीणा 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 सागर कौन हम रोगीणा बालक, तापर अकाल मरुड़ी यहाँ गार टाणी जोड़ब। तीन नंबर देख उत्साह जपरी उत्साहित लेखा जाइछि सेहिपरि निम्न शब्द गुड़िकर रूप कौन हेब गार टाणी देखाइबा, कथारु कौन हम ताले उत्साह उत्साहित कथारु कथित, उदय उदयरु उदित, निंदारु कौन हम निंदनीय हम कि यहाँ हम नहीं निंदारु निंदित हम यह गार टाणी की जोड़ीदेवा। हौ तापर देख चारि नंबर प्रश्न कौन कही दुई जन सांग विद्यासागर और गरीब पिला होई अभिनय कर। तो पिला माने इटा तो तुम काम कौन करिबो, जड़े विद्यासागर हम आउ जड़े गरीब पिला हो कि अभिनय टीए करिबो, तुम तुम घरे तुम भाई भौनी किबा तुम पाखरे जदि के सांग अछंती तो सांग हे कि दुई जन ए जो विषयटी को पढ़िबो भल भाव रे एवं दुई जन अभिनय करिबो। हौ तापर पांच नंबर देख कौन कहला ना, आस सांग मानक मेल रे आलोचना करिबा ओ उत्तर लेखिबा। तेबे करे कहिछि केउ राज्य रे मरुडी पड़ीथिला, केउ राज्य रे कहिला देखि ना बंगला रे मरुडी पड़ीथिला। तापर ख प्रश्न मरुडी बेले लोके किपरि थांती, कहिला देखि ना मरुडी बेले लोके खाद्य न पाई भकरे आउटु पाउटु होई एणे तेणे भिक मागु थांती बुझि पारल। तापर ग प्रश्न कहिछि ईश्वरचंद्र केउ आडे जाउथिले, ईश्वरचंद्र केउ आडे जाउथिले ना ईश्वरचंद्र बर्धमान शहर एक बजार आड़ को जाउथिले एभलिया लेखिबो। तापर घ प्रश्न रास्तार से कहा को देखिले, ताले ईश्वरचंद्र जाउथिले ना, तो रास्तार से कहा को देखिले ना, रास्तार पिलाटीए चीराकना खंडे पिंधि
ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଥିବାର ଦେଖିଲେ। ମୋ ପ୍ରଶ୍ନ, ପିଲାଟିର ଅବସ୍ଥା କିପରି ଥିଲା? ପିଲାଟିର ଅବସ୍ଥା କିପରି ଥିଲା? ନା ପିଲାଟି ନ ଖାଇ ନ ପିଇ ରୋଗିଣା ଦେଖାଯାଉଥିଲା? ତାପରେ ଚ ପ୍ରଶ୍ନ, ଈଶ୍ୱରଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ? କହିଲେ ଦେଖି କେତେ ପଇସା ଦେଲେ? ନା ଈଶ୍ୱରଚନ୍ଦ୍ର ପିଲାଟିକୁ ଗୋଟିଏ ଟଙ୍କା ଦେଲେ। ତାପରେ ଛଅ ପ୍ରଶ୍ନ, ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା? ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା? ନା ବାଳକଟି ସେହି ଟଙ୍କାଟିରେ ଆମ୍ବ କିଣି ବଜାରରେ ବୁଲି ବୁଲି ବିକିଲା। ତାପରେ ଦେଖ ଜ, ସେଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରିଗଲା? ତେବେ କହିଲ ଦେଖି ତ ବିଦ୍ୟାସାଗର କାହିଁକି ଖୁସି ହୋଇଯାଇଥିଲେ ସେ ପିଲାଟିକୁ ଯେତେବେଳେ ଦେଖିଲେ ଯେ ସେ ଗୋଟେ ଦୋକାନର ମାଲିକ ହୋଇଯାଇଛି? ତ ସେ ଦେଖିକି ଆନନ୍ଦ ହେଲେ ନା? ତ କାହିଁକି ନା ଭିକାରୀ ପିଲାଟି ତାଙ୍କର ସାମାନ୍ୟ ସାହାଯ୍ୟରେ ଜଣେ ରୋଜଗାରକ୍ଷମ ବ୍ୟକ୍ତି ହୋଇପାରିଥିବା ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତ ସେ ଯେହେତୁ ତାକୁ ସାହାଯ୍ୟ କରିଥିଲେ, ସେ ସେହି ସାହାଯ୍ୟର ଠିକ୍ ଭାବରେ ଉପଯୋଗ କରିପାରିଲା ପିଲାଟି ନା, ଏବଂ ସେ ଗୋଟେ ଦୋକାନର ମାଲିକ ହୋଇଯାଇଥିବାର ଦେଖିକି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତାପରେ ଛଅ ନମ୍ବର, ଆସ ଭାବିବା ଏବଂ ଠିକ୍ ଉତ୍ତର ବାଛି କହିବା। ଦେଖ, କରେ କହିଲା, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ତ ଆମେ ଦେଖ ଏଇଠି ଲେଖା ହେଇଛି, ସେ ଭିତରୁ ବାଛିବା, ନିଜର ଦାନିପଣିଆ ଦେଖାଇବା ପାଇଁ, ନା ପିଲାଟିର ମାଗିବା ଅଭ୍ୟାସ ବଢ଼ାଇବା ପାଇଁ, ନା ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ, କେଉଁଟା ଠିକ୍ ହେବ? ଏଇ ତିନି ନମ୍ବର ହେଉଛି ଠିକ୍ ହେବ, ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ ହେଲା ତାକୁ ଟଙ୍କାଟିଏ ଦେଲେ। ଖ ପ୍ରଶ୍ନ, ଦୋକାନୀ ଯୁବକ ଉପରେ ବିଦ୍ୟାସାଗର ଖୁସି ହେଲେ କାହିଁକି? ତାହେଲେ ଯୁବକଟିର ନମ୍ରତା ଦେଖି, ନା ଯୁବକଟିର ଫଳ ଦୋକାନ ଦେଖି, ନା ଯୁବକଟିକୁ ରୋଜଗାରକ୍ଷମ ହୋଇଥିବା ଦେଖି? ତାହେଲେ କେଉଁଟା ହେବ? ଏଇଟା ବି ଏଇ ତିନି ନମ୍ବରଟା ହେବ, ଯୁବକଟିକୁ ରୋଜଗାରକ୍ଷମ ଦେଖି ମାନେ ସେ ଖୁସି ହୋଇଯାଇଥିଲେ। ତାପରେ ସାତ ନମ୍ବର, କ ଦେଖ, ମରୁଡ଼ି ସମୟର ଘଟଣା ପାଞ୍ଚ ଧାଡ଼ିରେ ଲେଖ। ତାହେଲେ ମରୁଡ଼ି ସମୟର ଘଟଣା ବା ମରୁଡ଼ି ସମୟରେ କ'ଣ କ'ଣ ହୁଏ ସେ ବିଷୟରେ ପାଞ୍ଚଟି ଧାଡ଼ି ଲେଖିବ। ତ କ'ଣ ଲେଖିବ? ନା ମରୁଡ଼ି ସମୟରେ ଲୋକମାନେ ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହୁଅନ୍ତି, ମୁଠାଏ ଦାନା ପାଇଁ ଲୋକମାନେ ଏଣେ ତେଣେ ବୁଲି ଭିକ ମାଗନ୍ତି, ଆଉ ଖାଇବାକୁ ନ ପାଇ ଲୋକମାନେ ପୋକ ମାଛି ପରି ମରିଯାଆନ୍ତି, ଆଉ ଗାଈଗୋରୁ ଖାଦ୍ୟ ନ ପାଇ ଭାରି କଷ୍ଟ ଭୋଗନ୍ତି, ଆଉ ଚାରିଆଡ଼େ ଖାଦ୍ୟ ପାଇଁ ହାହାକାର ପଡ଼ିଯାଏ। ଏଇଭଳିଆ ପାଞ୍ଚଟି ଧାଡ଼ି ଲେଖିବ। ତାପରେ ଦେଖ ଖ ପ୍ରଶ୍ନ, ତୁମ ବାପା ତୁମକୁ ଦଶ ଟଙ୍କା ଦେଲେ କ'ଣ କରିବ ଲେଖ। ଏବେ କହିଲ ଦେଖି, ତୁମ ବାପା ଯଦି ତୁମକୁ ଦଶ ଟଙ୍କା ଦେବେ ତାହେଲେ ତୁମେ କ'ଣ କରିବ? ତାହେଲେ କ'ଣ କରିବ? ସିଧା ଦୌଡ଼ିବ ଦୋକାନକୁ ଏବଂ ଗୋଟେ ଲେଜ୍ ଆଉ ଗୋଟେ କୁରକୁରି ଆଣି ଆସିଲେ ହେଲା ନାଇଁ? ନା କ'ଣ କରିବ? ଏଇଆ କରିବ? ତ ତୁମେ ମାନେ କ'ଣ ଏଇଠି ତୁମେ ବିଷୟଟାକୁ ପଢ଼ିକି କ'ଣ ଶିଖିଲ କହିଲ ଦେଖି? ତୁମେ ଯଦି ତୁମ ବାପା ତୁମକୁ ଦଶ ଟଙ୍କା ଦେବେ ତୁମେ କ'ଣ କରିବ? ତାହେଲେ ତୁମେ କ'ଣ କହିବ? ନା ବାପା ଯଦି ମୋତେ ଦଶ ଟଙ୍କା ଦିଅନ୍ତି ତେବେ ମୁଁ ତାକୁ ଅଯଥା ଖର୍ଚ୍ଚ କରିବି ନାହିଁ, ବୁଝିପାରିଲ? ଅଯଥା ଖର୍ଚ୍ଚ କରିବ ନାହିଁ, ଟଙ୍କାଟିଏ ହଉ କିମ୍ବା ଦଶ ଟଙ୍କା ହଉ କେତେ ପରିଶ୍ରମ କଲେ ଯାଇକି ଟଙ୍କା ମିଳିଥାଏ, ବୁଝିପାରିଲ? ତେଣୁ ଟଙ୍କାକୁ କେବେ ଅଯଥା ଖର୍ଚ୍ଚ କରିବ ନାହିଁ, ଆବଶ୍ୟକ ଅନୁସାରେ ଖର୍ଚ୍ଚ କରି ଅବଶିଷ୍ଟ ଟଙ୍କାକୁ ସଞ୍ଚୟ କରିବି, ବୁଝିପାରିଲ? ଆଉ ଧୀରେ ଧୀରେ ସଞ୍ଚୟ ଟଙ୍କା ଅଧିକ ହୋଇଗଲେ କୌଣସି ଏକ ବଡ଼ କାମ ପାଇଁ ଲଗାଇବି। ତ ଏଇଭଳିଆ ତୁମେମାନେ କହିବ। ତାପରେ ଦେଖ ଆଠ ନମ୍ବର, ଏହି ଚିତ୍ରକୁ ଦେଖି ଆଉଟୁ ପାଉଟୁ ଏଣେ ତେଣେ ଚିରା ଲେଙ୍କଡ଼ା ଦୁଃଖୀ ରଙ୍କି ଶବ୍ଦଗୁଡ଼ିକୁ ନେଇ ଲୋକଟି ବିଷୟରେ ଚାରିଧାଡ଼ିରେ ଲେଖ। ଏଇ ଯେଉଁ ଲୋକଟିକୁ ଦେଖୁଛ ଏହା ବିଷୟରେ ତୁମେ ଚାରିଧାଡ଼ି ଲେଖିବ। ତାହେଲେ ତେବେ ଏଠି ଚିତ୍ରରେ ଦେଖିପାରୁଛ ଗୋଟେ ଭିକାରୀଟିଏ ନା, ଦେଖୁଛ କେମିତି ତାର ଗୋଡ଼ ନାହିଁ, ବିଚରା କେତେ କଷ୍ଟରେ ବା କେତେ କ'ଣ
ଅଭାବ ଅନଟନ ଥିବ ତାର କେତେ କଷ୍ଟରେ ସେ ଭିକ ମାଗିକି ଚଳୁଥିବ ନା ତ ଏଇଠି ଦେଖ ଆଉଟୁ ପାଉଟୁ ଏଣେ ତେଣେ ଚିରାଲେଙ୍କଟା ଆଉ ଦୁଃଖୀ ରଙ୍କି ଏଇ ଶବ୍ଦ ଗୁଡ଼ାକୁ ନେଇକି ଚାରୋଟି ବାକ୍ୟ ଲେଖିବା ବା ଚାରିଧାଡ଼ି ଲେଖିବା ତ ଆଉଟୁ ପାଉଟୁ ଲଗେଇକି ତ କ'ଣ ଲେଖିପାରିବ ଲୋକଟି ଭୋକରେ ଆଉଟୁ ପାଉଟୁ ହେଉଛି ହଁ କି ନାହିଁ ଆଉ ଏଣେ ତେଣେ ତ କ'ଣ ମୁଠାଏ ଖାଦ୍ୟ ପାଇଁ ଲୋକଟି ଏଣେ ତେଣେ ବୁଲି ବୁଲି ଭିକ ମାଗୁଛି ତାପରେ ଚିରା ଲେଙ୍କଟା ଲେଙ୍କଡ଼ା ତାହେଲେ ଚିରା ଲେଙ୍କଡ଼ା ଲଗେଇକି କ'ଣ ହେବ ନା ଲୋକଟି କ'ଣ ଚିରା ଲେଙ୍କଡ଼ା ପୋଷାକ ପିନ୍ଧିଛି ହେଲା ତ ଏଠି ଦେଖିପାରୁଛ ଚିତ୍ରରେ ଏଇଭଳିଆ ଲେଖିବ ଯେ ଲୋକଟି ଚିରା ଲେଙ୍କଡ଼ା ପୋଷାକ ପିନ୍ଧିଛି ତାପରେ ଦୁଃଖୀ ରଙ୍କି ଲଗେଇକି ବାକ୍ୟଟିଏ ଲେଖିଲେ କ'ଣ ହେବ ନା ଏହିଭଳି ଦୁଃଖୀ ରଙ୍କି ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରିବା ଉଚିତ ଏଭଳିଆ ଲେଖିପାରିବ ତାପରେ ଦେଖ 9 ବିଦ୍ୟାସାଗରଙ୍କ ପରି ଆଉ ଯେଉଁ ମହାପୁରୁଷମାନେ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରୁଥିଲେ ସେମାନଙ୍କ ନାମ ଲେଖ ତାହେଲେ ଏଇ ବିଦ୍ୟାସାଗରଙ୍କ ପରି ଆଉ କେଉଁ କେଉଁ ମହାପୁରୁଷମାନେ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରୁଥିଲେ ତାଙ୍କ ନାଁ ଲେଖିବା ଯେମିତି ଆମର କ'ଣ ହେଲେ ମହାତ୍ମା ଗାନ୍ଧୀ ଆଉ ମଦର ଟେରେସା ଗୋପବନ୍ଧୁ ଦାସ ମଧୁସୂଦନ ଦାସ ନା ରମାଦେବୀ ମଦର ଟେରେସା ଆଚାର୍ଯ୍ୟ ବିନୋବା ନା ଏଇମାନେ ସବୁ ହେଉଛନ୍ତି ଯେଉଁମାନେ କି ଦୁଃଖୀ ରୋଗୀଙ୍କୁ ସାହାଯ୍ୟ କରୁଥିଲେ ଏବଂ ତାଙ୍କର ସେବା କରୁଥିଲେ ତ ତାଙ୍କ ନାଁ ଗୁଡ଼ିକ ଏଠି ଲେଖିବ ତେବେ ଦେଖ ଏଇଭଳିଆ କ'ଣ ଏଇ ମହାପୁରୁଷମାନଙ୍କ ନାଁ ଲେଖିଦେବ ଏବଂ କ'ଣ ଲେଖିବ ଯେ ମହାତ୍ମା ଗାନ୍ଧୀ ଗୋପବନ୍ଧୁ ଦାସ ମଧୁସୂଦନ ଦାସ ରମାଦେବୀ ମଦର ଟେରେସା ଆଚାର୍ଯ୍ୟ ବିନୋବା ଏଇସବୁ ମହାପୁରୁଷମାନେ କ'ଣ କରୁଥିଲେ ନା ଦୁଃଖୀ ରୋଗୀଙ୍କୁ ସାହାଯ୍ୟ କରୁଥିଲେ ଏଇଠି ଲେଖିବ ତ ପିଲାମାନେ ଏଇଠି ତ ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଲା ତ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ ତେବେ ରହୁଛି ଧନ୍ୟବାଦ।